ହେଲା, ବେଲେ ଦିହଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଅତି କମ୍ ସମୟରେ କେନ୍ଦାରି ଆମେ ବାହାର କରମା, ଏଇଟା ହେଲା ମନେକର 47ର ସ୍କୋୟାର। ଠିକ, ତ 47ର ସ୍କୋୟାର ଯେତେବେଳେ ବାହାର କରୁଛୁ ଆମେ କାଣ କରମା, 4 × 7 × 2, ଫାଷ୍ଟ 4 × 7 × 2 କେତେ ହେଲା, 7 × 8 = 56। ତାପରେ ଆମେ କାଣ କରମା, 7ର ସ୍କୋୟାର ହେଲା 49, 4ର ସ୍କୋୟାର 16। ତାପରେ ଯେନ୍ 56 ଅଛେ, 56ଟା ଗୋଟିଏ ଅଙ୍କ ଛାଡ଼ିକିରି ତା ତଲେ ଲେଖିନେମା, ଆଉ ଯୋଗ କଲା ବେଲେ କେତେ ହେଲା, 9 6 + 4 10, 0 1 କେରି, 6 + 5 କେତେ ହେଲା, 12 2 1 କେରି, 1 + 1 2। ତ ଆନ୍ସର୍ ବାହାରିଲା 2209। ହେଲା, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଜଲ୍ଦି ହେଇଯିବା। 43ର ସ୍କୋୟାର ଜଲ୍ଦି, 3 × 4 × 2 ବୋଲେ କେତେ ହେଲା ଆମର, 24। ତାପରେ ଆମେ ପଳେଇଯିବା, 4ର ସ୍କୋୟାର ଲେଖିଲା 16, 3ର ସ୍କୋୟାର ଲେଖିଲା 9। ତାପରେ ଗୋଟେ ଅଙ୍କ ଛାଡ଼ିକିରି, ଏଇ ଗୋଟେ ଅଙ୍କ ଛାଡ଼ିକିରି ତାର ତଳେ ଦେଉଛୁ 4 ଓ 2 ହେଲା 6, 4 + 1 = 5, 9 + 2 = 11। ଆନ୍ସର୍ ହେଲା 1156। ଏବେ ହେବା ତ, ଆଉ ଗୋଟେ ନେଇଯାଉ, 83ର ସ୍କୋୟାର ଫାଷ୍ଟ କାଣ କରମା, 8 × 3 8 × 3 × 2 48। ତାପରେ 3ର ସ୍କୋୟାର ଯେତେବେଳେ କରୁଛୁ 09 ହେବା, ଦୁଇ ଅଙ୍କ ଦୁଇଟା ଅଙ୍କ ରଖମା ଇଆଡ଼େ, 8 × 8 = 64। ତ ଏଇଟାର ତଲେ କାଣା ଲେଖମା, ଗୋଟିଏ ଅଙ୍କ ଛାଡ଼ିକିରି 8 4, ଏଇଟା ପ୍ଲସ୍ କଲା 9 0 + 8 ହେଇଗଲା 8, 4 4 8, ତାପରେ 6। ଆନ୍ସର୍ ବାହାରିଲା କେତେ, 6 8 8 9। ହେଲା, ଏବେ ନେଇଯିମା ଆଉ ଗୋଟେ ସଂଖ୍ୟା ନଉ, କହ ଜଲ୍ଦି। ଏବେ ନେଉଛ 58ର ସ୍କୋୟାର, 58ର ସ୍କୋୟାର ନେଲା ବୋଲେ କାଣ କରୁଛୁ ଆମେ, 5 × 8 × 2 80। ତାପରେ 8ର ସ୍କୋୟାର, 8ର ସ୍କୋୟାର ଲେଖିଲା 64, 5ର ସ୍କୋୟାର ଲେଖିଲା 55। ଗୋଟିଏ ଅଙ୍କ ଛାଡ଼ିକିରି 8 0 8 ପ୍ଲସ୍ କଲା କେତେ ହେଲା, 4 6 8 5 13 3 2 1 3, 3364। ଠିକ, 72ର ସ୍କୋୟାର ସେନ୍ତା ବନ, 72ର ସ୍କୋୟାର କହ ଜଲ୍ଦି, 7 × 2 × 2 କେତେ ହେଲା, 28। ତାପରେ 2ର ସ୍କୋୟାର, ଇନ ଦୁଇ ଅଙ୍କର ହେବା 04, 7 × 7 = 49, ତାପରେ ହେଲା 28 କି ଆମେ ଇନ ଏକ ଅଙ୍କ ଛାଡ଼ିକି ଯୋଗ କଲା, ଏଇଟା 4 0 + 8 8, 9 + 2 = 11, 4 + 1 = 5। ହଁ, ଏବେ ହୋମୱାର୍କ ଅଛି, ହେଲା ହୋମୱାର୍କ ଦେମା, 73ର ସ୍କୋୟାର, 48ର ସ୍କୋୟାର, 54ର ସ୍କୋୟାର। ତୁରନ୍ତ ବାହାର କର, ତୁରନ୍ତ।